କାନ୍ଦୁଛି ସାରା ଭାରତବାସୀ ଏକ ହୁଅ ଏକ ହୁଅ ଏକ ହୁଅ ଏକ ହୁଅ ଭାରତକୁ ଆମେ ନରକଙ୍କାଳ ବନେଇବାକୁ ଦବା ନାହିଁ ବରି ଯାଇଛି ଆମେ ଆହ୍ୱାନ କରିବାକୁ ଚାହୁଁ ଏଇଠି ଆସିଥିଲେ ମୁଁ ଆପଣ କହିଥିଲେ ଯେ ନଦୀକୁ ବଞ୍ଚାଇ ରଖିବେ ଆତ୍ମହତ୍ୟା କରିବାକୁ ଦବା ନାହିଁ ଦବା ନାହିଁ ଦବା ନାହିଁ ମହାନଦୀର ସୁରକ୍ଷା ଆମର ଦାବି ଆମର ଦାବି ଆମର ଦାବି ମହାନଦୀର ସୁଖାସୁଡ଼ାରେ ସୁଖାସୁଡ଼ା ହେଉଛି ସେଇ ଜାଗା ଯେଉଁଠି ମହାନ କଲମା ବ୍ୟାରେଜ୍ ଉପରେ ଥିଲୁ ସେଠି ଟୋପେ ପାଣି ଆସୁନଥିଲା ମହାନଦୀରେ ଓଡ଼ିଶା ପଟେ କାନ୍ଦୁଛି ସାରା ଭାରତବାସୀ ଏକ ହୁଅ ଏକ ହୁଅ ଏକ ହୁଅ ମା ଭାରତକୁ ଆମେ ନରକଙ୍କାଳ ବନେଇବାକୁ ଦବା ନାହିଁ ମରି ଯାଇଛି ଆମେ ଆହ୍ୱାନ କରିବାକୁ ଚାହୁଁ ଏଇଠି ଆସିଥିଲେ ମୁଁ ଆପଣ କହିଥିଲେ ଯେ ନଦୀକୁ ବଞ୍ଚାଇ ରଖିବେ ଆତ୍ମହତ୍ୟା କରିବାକୁ ଦବା ନାହିଁ ଦବା ନାହିଁ ଦବା ନାହିଁ ମହାନଦୀର ସୁରକ୍ଷା ଆମର ଦାବି ଆମର ଦାବି ଆମର ଦାବି ମହାନଦୀର ସୁଖାସୁଡ଼ାରେ ସୁଖାସୁଡ଼ା ହେଉଛି ସେଇ ଜାଗା ଯେଉଁଠି ମହାନ କଲମା ବ୍ୟାରେଜ୍ ଉପରେ ଥିଲୁ ସେଠି ଟୋପେ ପାଣି ଆସୁନଥିଲା ମହାନଦୀରେ ଓଡ଼ିଶା ପଟେ।